ଓଁ ଶ୍ରୀ ପରମାତ୍ମନେ ନମଃ। ଓଁ ଶ୍ରୀ ପରମାତ୍ମନେ ନମଃ। ଓଁ ଶ୍ରୀ ପରମାତ୍ମନେ ନମଃ। ଓଁ କୃଷ୍ଣାୟ ବାସୁଦେବାୟ ହରୟେ ପରମାତ୍ମନେ ପ୍ରଣତ କ୍ଲେଶନାଶାୟ ଗୋବିନ୍ଦାୟ ନମୋ ନମଃ। ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତପତେ, ଗୋପେଶ ଗୋପିକାକାନ୍ତ ରାଧାକାନ୍ତ ନମୋସ୍ତୁତେ। ମଣିଷର କର୍ତ୍ତବ୍ୟ କ'ଣ ଏବଂ କେଉଁ ଜ୍ଞାନର ଆବଶ୍ୟକ, ଆମେ ପୂର୍ବ ଅଧ୍ୟାୟରେ ଆଲୋଚନା କରିଥିଲେ। ଆଜି ଆମେ ସେଇ ସମ୍ବନ୍ଧରେ ଆଲୋଚନା କରିବାକୁ ଯିବା। ଅଜ୍ଞାନ ଅନ୍ଧକାରକୁ ଦୂରେଇବାକୁ ହେଲେ ଜ୍ଞାନର ଆଲୋକ ଆବଶ୍ୟକ। ଏଣୁ ଆତ୍ମଜ୍ଞାନ ବୁଝିବାକୁ ହେଲେ ଆମକୁ ବୁଝିବାକୁ ପଡ଼ିବ, ମୁଁ ବିଶୁଦ୍ଧ ବୋଧ ସ୍ୱରୂପ ଆତ୍ମା ଅଟେ। ତାହେଲେ ଅଜ୍ଞାନ ରୂପୀ ଅନ୍ଧକାରକୁ ଦୂରେଇ ଦେଇପାରିବା। କାହିଁକି? ଅଜ୍ଞାନର କୌଣସି ଅସ୍ତିତ୍ୱ ନାହିଁ, କେବଳ ଜ୍ଞାନର ଅଭାବ ମାତ୍ର। ଯେତେବେଳେ ପର୍ଯ୍ୟନ୍ତ ଜ୍ଞାନ ହୋଇନାହିଁ, ଆମେ ବୁଝିବାକୁ ପଡ଼ିବ, ଯେତେବେଳ ପର୍ଯ୍ୟନ୍ତ ଜ୍ଞାନ ହୋଇନାହିଁ, ସେତେବେଳ ପର୍ଯ୍ୟନ୍ତ ଅଜ୍ଞାନ ଅନ୍ଧକାର ମଧ୍ୟରେ ରହିବା। ଜ୍ଞାନ ପ୍ରାପ୍ତି ଦ୍ୱାରା ଶୋକ ଏବଂ ଦୁଃଖରୁ ବଞ୍ଚିତ ହୋଇବା ଏବଂ ସୁଖୀ ହୋଇପାରିବା। ଅଜ୍ଞାନ ଅନ୍ଧକାର ମଧ୍ୟରେ ଥାଇ କେବେ ହେଲେ ଶୋକରହିତ ହୋଇପାରିବା ନାହିଁ। ଅଜ୍ଞାନତା କାରଣରୁ ଅନେକ ଅଭିଳାଷା ଆସେ। ତାହା ପୂର୍ଣ୍ଣ ନହେଲେ ଦୁଃଖ ଆସେ। ଯେତେ ଆଶା ବଢ଼େ, ସେତେ ଦୁଃଖ ହୁଏ। ତେଣୁ ଆତ୍ମା ନିରାକାର ଅଟନ୍ତି, ଏଇ କଥାକୁ ବୁଝିବାକୁ ପଡ଼ିବ। ଏହି ନିରାକାରଙ୍କର ସାକାର ରୂପ ସମଗ୍ର ସୃଷ୍ଟି ଅଟେ। ସମସ୍ତ ସୃଷ୍ଟି ନାଶ ହୋଇଗଲେ ମଧ୍ୟ ସାକାର ରୂପଧାରୀ ନିରାକାର ସଦା ସର୍ବଦା ବିଦ୍ୟମାନ ଥାଆନ୍ତି। ଯେମିତି ସୁନାରେ ଯେତେ ଖାଦ ମିଶୁ, ଯେତେ ପ୍ରକାର ଅଳଙ୍କାର ନିର୍ମିତ ହେଉ, ତାକୁ ଭାଙ୍ଗିଲେ ସେଇ ସୁନା ହିଁ ରହିଥାଏ। ଏହା ବୁଝିବାକୁ ପଡ଼ିବ। ଏହା ମୂଳ ତତ୍ତ୍ୱ ଅଟେ। ଯାହା ତିଆରି ହୁଏ ବା ଯାହା ଗଢ଼ାଯାଏ, ଭାଙ୍ଗିଯାଏ, ତାହା ଅନିତ୍ୟ। ଏହା ଶାଶ୍ୱତ ନୁହଁ। ଶାଶ୍ୱତ କେବଳ ଚୈତନ୍ୟ ଆତ୍ମତତ୍ତ୍ୱ। ଆଧ୍ୟାତ୍ମ୍ୟରେ ଅନିତ୍ୟକୁ ଭ୍ରମ ମଧ୍ୟ କୁହାଯାଏ। ଆଜି ଯାହା ଦେଖାଯାଏ, କାଲିକି ନୁହଁ। ତେଣୁ ଏଠି ବୁଝିବା ଦରକାର, ସଂସାର ହିଁ ସତ୍ୟ। ଏ ସୃଷ୍ଟି ଅନାଦି ଅଟନ୍ତି। ଯାହା ପ୍ରତ୍ୟକ୍ଷରେ ଦେଖାଯାଉଅଛି, ତାହା କିପରି ମିଥ୍ୟା ହୋଇପାରିବ? ନା, ଏହା ଜ୍ଞାନୀ ଏବଂ ଅଜ୍ଞାନୀ ମଧ୍ୟରେ ଦୃଷ୍ଟିର ଭିନ୍ନତା ମାତ୍ର। ଯାହାକୁ ଆମେ ନିଜ ଆଖିରେ ଦେଖିପାରୁଛେ, ତାହା କିଭଳି ମିଥ୍ୟା ହୋଇପାରିବ? ପରମାତ୍ମାକୁ ଆଖିରେ ଦେଖି ହୁଏ ନାହିଁ। ସେ ଅସତ୍ୟ ଏବଂ ମିଥ୍ୟା ହୋଇପାରନ୍ତି, କିନ୍ତୁ ସୃଷ୍ଟି ଦେଖାଯାଏ। ଏଣୁ ଏହା ନିତ୍ୟ ଶାଶ୍ୱତ ସତ୍ୟ ଅଟେ। ହେଲେ ମଧ୍ୟ ଏହା ପୂର୍ଣ୍ଣ ସତ୍ୟ ନୁହଁ। କାହିଁକି? ଯଦି ପୂର୍ଣ୍ଣ ସତ୍ୟ ନୁହଁ, ତାହେଲେ ଶାଶ୍ୱତ ହେବ କିପରି? ଏଠି ଆମକୁ ବୁଝିବାକୁ ପଡ଼ିବ। ଏଠି ସୁଖର ଆଶା କରିବା ମରୀଚିକା ସଦୃଶ ଅଟେ। ଯଦି ସଂସାରରେ ସୁଖ ମିଳେ, ତାହେଲେ ଏ ସଂସାର ଭୌତିକ ଦୃଷ୍ଟିରେ ଦେଖିଲେ ସବୁ କିଛି, ତାହେଲେ ମଣିଷ ଦୁଃଖୀ କାହିଁକି? କାହିଁକି ନା ମଣିଷର ଯେତିକି ଆଶା ବଢ଼ୁଅଛି, ସେତିକି ଅଧିକ ଦୁଃଖ ବଢ଼ୁଅଛି। ତେଣୁ ଏହି ସଂସାରରେ ସୁଖ ଖୋଜିବା ମୂର୍ଖତା କେବଳ ଅଟେ। କାହିଁକି ନା ବାହ୍ୟ ବସ୍ତୁରେ ସୁଖ ହିଁ ନଥାଏ। ମିଳେ, ମିଳିବ କେବଳ ମଣିଷ ଭିତରେ କେବଳ ସୁଖ ଏବଂ ଆନନ୍ଦର ସାଗର ରହିଛି। କିନ୍ତୁ ଆମର ଭ୍ରାନ୍ତି କାରଣରୁ, ଅଜ୍ଞାନତାରୁ ସତ୍ୟର ସ୍ୱରୂପକୁ ଆମେ ଜାଣିପାରୁନାହିଁ। ଜ୍ଞାନ ଚକ୍ଷୁରେ ଯେତେବେଳ ପର୍ଯ୍ୟନ୍ତ ସତ୍ୟ ସ୍ୱରୂପକୁ ନ ଜାଣିବା, ନ ଦେଖିବା, ଆମଠାରୁ ଭ୍ରାନ୍ତି ଦୂର ହେବ ନାହିଁ। କେବଳ ବୁଝିବାକୁ ହେବ, ଆମେ ଆତ୍ମା ଅଟୁ। ଆମେ ଜ୍ଞାନୀ ନୁହଁ, ନିଜେ ଜ୍ଞାନ ଅଟୁ। ଏହି ଆତ୍ମଜ୍ଞାନ ଦ୍ୱାରା ସବୁ ସଂଶୟ ଦୂର ହୋଇପାରିବ। ସଂସାର ପ୍ରତି ଆସୁଥିବା ମୋହକୁ ଦୂରେଇ ଦେଇପାରିବା। ଆଜି ପାଇଁ ଏତିକି। ଆଗାମୀ ଅଧ୍ୟାୟରେ ଏ ସମ୍ବନ୍ଧରେ ବିସ୍ତୃତ ଆଲୋଚନା କରିବା।